Hello everyone, welcome back to my shorts. So ଏଇଠି ମୁଁ ଡ୍ରେସ୍ ସିଲେକ୍ଟ କରୁଛି, କେଉଁ ଡ୍ରେସ୍ଟା ପିନ୍ଧିକି ମୁଁ ଆଜି ବର୍ଥଡେ ପାର୍ଟିକୁ ଯିବି। ଯେହେତୁ ଖରା ଦିନ, କମ୍ଫର୍ଟ ଆଣ୍ଡ କଟନ୍ ମୋତେ ଦୁଇଟାକ ଦରକାର। ସୋ ମୁଁ ଫାଇନାଲି ଏଇ ଡ୍ରେସ୍ଟା ଚଏସ୍ କଲି ଆଣ୍ଡ ଏଇଟା ବହୁତ କମ୍ଫର୍ଟେବଲ୍ ଥିଲା ଆଣ୍ଡ ବହୁତ ସଟଲ୍ ମେକଅପ୍ ନେଇଥିଲି। ଯେହେତୁ ଖରା ଦିନ, ତ ଓନ୍ଲି ସନସ୍କ୍ରିନ୍, ଲିପଷ୍ଟିକ୍ ଆଣ୍ଡ କାଜଲ। ତ ରେଡ଼ି ହେଇକି ଆମେ ବାହାରି ଗଲୁ ଘରକୁ। ଘରଠୁ ବାବା ଆଉ ବୋଉଙ୍କୁ ପିକ୍ କରିକି ଆମେ ଚାଲିଲୁ ଜଟଣୀ ବୁଢ଼ାପଡ଼ା ସୋମନାଥ ମନ୍ଦିର, କାହିଁକିନା ସେଇଠି ହିଁ ବର୍ଥଡେ ପାର୍ଟିର ଆରେଞ୍ଜମେଣ୍ଟ ସବୁ ହେଇଥିଲା। ମୋ ମାମୁଁଙ୍କ ପୁଅର ଫାଷ୍ଟ ବର୍ଥଡେ ଥିଲା। ଆମେ ସେଠି ପହଞ୍ଚିଲା ବେଳକୁ ସମସ୍ତେ ଆସିଯାଇଥିଲେ। ସମସ୍ତଙ୍କ ସହିତ ଦେଖା କଲୁ ଆଣ୍ଡ ବହୁତ ସୁନ୍ଦର ଡେକୋରେସନ୍ ଏଠି ହେଇଛି। ଇଏ ହେଉଛି ଆମର ବର୍ଥଡେ ବୟ ଆୟାନ। ଦେନ୍ ଆମେ ଯାଇଥିଲୁ ମନ୍ଦିର ଭିତରକୁ ଠାକୁରଙ୍କ ଦର୍ଶନ ପାଇଁ। ବହୁତ ବଢ଼ିଆ ସେ ଠାକୁରଙ୍କ ଦର୍ଶନ ହେଲା। ଏବେ କେଜାଣି କାହିଁକି ସାନ୍ଭି ଖାଲି ଶିବ ଶିବ ହିଁ ହେଉଛି। ସେ ଶିବଙ୍କୁ ଦେଖିଲେ ଏତେ ଯେ ଖୁସି ହେଉଛି, କ'ଣ ଆଉ କହିବି। ତାକୁ ବହୁତ ଭଲ ଲାଗୁଛି ଠାକୁରଙ୍କୁ ଦେଖିଲେ। ଠାକୁରଙ୍କ ପରିସର ଭିତରେ ଏଇଠି ଗୋଟେ ବହୁତ ସୁନ୍ଦର ପୋଖରୀଟେ ଅଛି। ବହୁତ ନିଟ୍ ଆଣ୍ଡ କ୍ଲିନ୍ ପାଣି, ବଢ଼ିଆ ଲାଗୁଛି। ଏଠି ସାନ୍ଭି ଗେଲ ହେଉଛି ସମସ୍ତଙ୍କ ପାଖରେ। ଇଏ ହେଉଛନ୍ତି ମୋ ଆଈ ଆଉ ମୋ ମାଇଁ ମାନେ ସମସ୍ତେ। ଆମେ ବହୁତ ଭାଗ୍ୟବାନ, ଆଜି ପର୍ଯ୍ୟନ୍ତ ଆମେ ଆଈ ଅଜାଙ୍କ ଭଲ ପାଇବା ପାଉଛୁ ଆଉ ସାନ୍ଭି ଏବେ ଅଣ ଆଈ ଅଣ ଅଜାଙ୍କ ଭଲ ପାଇବା ପାଉଛି। ଏଠି ସେଲିବ୍ରେସନ୍ ଷ୍ଟାର୍ଟ ହେଇଯାଇଥିଲା, କେକ୍ କଟିଂ ଷ୍ଟାର୍ଟ ହେଇଯାଇଥିଲା। ପୁରା ପରିବାର ସାଙ୍ଗରେ ଥିଲେ, ବହୁତ ବଢ଼ିଆ ଲାଗୁଥିଲା, ଖୁସି ଲାଗୁଥିଲା। ଏଇଠି ମୋ ଆଈ ସାନ୍ଭି ସହିତ ଖେଳୁଛି ଟିକେ। ତାପରେ ଲଞ୍ଚ ଟାଇମ୍ ହେଇଯାଇଥିଲା, ଆମେ ପ୍ରସାଦ ଖାଇବା ପାଇଁ ଯାଇଥିଲୁ। ପ୍ରସାଦ ବହୁତ ବଢ଼ିଆ ହେଇଥିଲା। ସାନ୍ଭି କହୁଛି, "ମୋ ଖଲି କାହିଁ? ମୋତେ କାହିଁ ଦେଇନ?" ତାପରେ ମୁଁ ଏଠି ଟିକେ ହାତ ପଚଉଥିଲି। ମୋତେ ଏଇଟା ଦେଖି ସବୁବେଳେ ପିଲାବେଳ କଥା ମନେ ପଡ଼େ। ମୁଁ ଯାତ୍ରାରେ ଏମିତି ସବୁ ହାତ ପଚାଏ, ମେହେନ୍ଦି କରେ। ତ ଗୁନୁ କହିଲେ, "ଏଇଟା ଟିକେ କରିଦେ।" କେଉଁମାନଙ୍କୁ ଏଇ ଟାଇପ୍ର ମେହେନ୍ଦି କରିବାକୁ ଭଲ ଲାଗେ, ମୋତେ କମେଣ୍ଟରେ ନିହାତି ଜଣେଇବେ। ଏଇଠି ମୋ ହାତ ବହୁତ ସୁନ୍ଦର ଭାବେ ପାଚି ଯାଇଛି, ବଟ୍ ଟିକେ କଳା ପଡ଼ିଯାଇଥିଲା। It's okay. ଦେନ୍ ଆମେ ଟିକେ ଫଟୋ ସୁଟ୍ କରିଥିଲୁ। ତାପରେ ସମସ୍ତଙ୍କୁ ମୁଣ୍ଡିଆ ମାରିକି ଆଶୀର୍ବାଦ ନେଇକି ଚାଲିଲୁ ଘରକୁ। ଟାଟା, ବାଏ ବାଏ।